ଆପଣମାନଙ୍କୁ ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ସପ୍ତମ ଶ୍ରେଣୀ ଗଣିତରେ ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ବିଦ୍ୟାର୍ଥୀମାନଙ୍କ ଉଦ୍ଦେଶ୍ୟରେ ଅଭ୍ୟାସ କାର୍ଯ୍ୟ 4.2ର 1 ନମ୍ବର ପ୍ରଶ୍ନର ସମାଧାନ କିପରି ହେବ, ସେ ସମ୍ପର୍କରେ ଜାଣିବା। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଭିଡ଼ିଓଟି ଯଦି ପସନ୍ଦ ଲାଗେ, ଭିଡ଼ିଓକୁ ଲାଇକ୍ କରିବା। ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ସପ୍ତମ ଶ୍ରେଣୀର ବିଦ୍ୟାର୍ଥୀଙ୍କ ନିକଟକୁ ଭିଡ଼ିଓଟି ସେୟାର କରିବା, କମେଣ୍ଟ ଦେବା। ଏହିପରି ନୂତନ ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା। ବିଡି ଟିଚିଂ ତରଫରୁ ପ୍ରତିଦିନ ଯାଉଥିବା ନୂତନ ନୂତନ ଶିକ୍ଷଣୀୟ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା। ଅଭ୍ୟାସ କାର୍ଯ୍ୟ 4.2ର 1 ନମ୍ବରରେ ପ୍ରଶ୍ନ ରହିଛି, ଘାତାଙ୍କୀୟ ନିୟମ ବ୍ୟବହାର କରି ଏକ ଘାତ ରାଶିରେ ପରିଣତ କର। କରେ ପ୍ରଶ୍ନ ରହିଛି, 2ର ଘାତ 3 ଗୁଣନ 2ର ଘାତ 4 ଗୁଣନ 2ର ଘାତ 5 ଏକ ଘାତ ରାଶିରେ ପ୍ରକାଶ କରିବା। ଏଇ ତିନୋଟିରେ ଆଧାର ସମାନ 2 ରହିଛି, ଘାତାଙ୍କ ଭିନ୍ନ ଅଛି। ଗୁଣନ ବେଳେ ଘାତାଙ୍କୀୟ ନିୟମ ଅନୁସାରେ ଆଧାର ଅସମାନ ଥିଲେ ଗୁଣନ ବେଳେ ଘାତ ସବୁ ଯୋଗ କରାଯିବ। ତେଣୁ 2ର ଘାତ ହେବ 3 ମିଶାଣ 4 ମିଶାଣ 5, ଶେଷମାନ 2ର ଘାତ 12। ତେଣୁ ଏକ ଘାତ ରାଶିରେ ପ୍ରକାଶିତ ହେଲା। ସେହିପରି ଖରେ ପ୍ରଶ୍ନ ରହିଛି, 6ର ଘାତ 15 ହରଣ 6ର ଘାତ 12। ତାହେଲେ ଏଠାରେ ଉଭୟର ଆଧାର ସମାନ ଅଛି, ଘାତାଙ୍କ ଅଲଗା ଅଛି। ତେଣୁ ହରଣ ବେଳେ ଆଧାର ସମାନ ଥିଲେ ଘାତ ଦ୍ୱୟକୁ ବିୟୋଗ କରିବା। ତେଣୁ 6ର ଘାତ ହେବ 15 ଫେଡ଼ାଣ 12, ଶେଷମାନ 6ର ଘାତ 3। ସେହିପରି ଗରେ ପ୍ରଶ୍ନ ରହିଛି, ଏରେ ଘାତ 3 ଗୁଣନ ଏର ଘାତ 7। ତାହେଲେ ଏଠାରେ ଆଧାର ଉଭୟର ସମାନ ଅଛି, ଘାତାଙ୍କ ଅଲଗା ଅଛି, ଗୁଣନ ହୋଇଛି। ତେଣୁ ଘାତ ଦ୍ୱୟକୁ ଯୋଗ କରିବା। ତେଣୁ ଏର ଘାତ 3 ମିଶାଣ 7, ଶେଷମାନ ଏର ଘାତ 10। ଏହିପରି ଭାବରେ ଏକ ଘାତ ରାଶିରେ ପ୍ରକାଶ କରିପାରିବା ଘାତାଙ୍କୀୟ ନିୟମକୁ ଲକ୍ଷ୍ୟ କରି। ଯେତେବେଳେ ଆଧାର ସମାନ ଥିବ, ଗୁଣନ ହେଇଥିବ, ଘାତ ସବୁ ଯୋଗ କରାଯିବ। ଯେତେବେଳେ ଆଧାର ସମାନ ଥିବ, ହରଣ ହେଇଥିବ, ଘାତ ବିୟୋଗ କରାଯିବ। ଏହିପରି ଭାବରେ ଆମେ ଏକ ଘାତ ରାଶିରେ ପ୍ରକାଶ କରିପାରିବା। ସେହିପରି ଏଠାରେ 1 ନମ୍ବର ଘରେ ପ୍ରଶ୍ନ ରହିଛି, 7 ଗୁଣନ 7ର ଘାତ 2। ତାହେଲେ ଏଠାରେ ଆଧାର ସମାନ ଅଛି, ଘାତାଙ୍କ ଦ୍ୱୟ ଭିନ୍ନ ଅଛି। 7 ଅର୍ଥାତ୍ 7ର ଘାତ 1 ଗୁଣନ 7ର ଘାତ 2। ତେଣୁ ଆମେ କ'ଣ କରିବା? ଘାତାଙ୍କ ଦ୍ୱୟକୁ ଯୋଗ କରିବା। 7ର ଘାତ ହେବ 1 ମିଶାଣ 2, ଶେଷମାନ 7ର ଘାତ 3। ସେହିପରି ଉଁରେ ପ୍ରଶ୍ନ ଅଛି, 5ର ଘାତ 2 ହରଣ 5ର ଘାତ 3। ଏଠାରେ ଆଧାର ଦ୍ୱୟ ସମାନ ଅଛି, ହରଣ ହୋଇଛି, ଘାତାଙ୍କ ଦ୍ୱୟକୁ ବିୟୋଗ କରିବା। ତେଣୁ 5ର ଘାତ ହେବ 2 ଫେଡ଼ାଣ 3, ଶେଷମାନ 5ର ଘାତ -1, ଅର୍ଥାତ୍ ଏକ ଘାତ ରାଶିରେ ପ୍ରକାଶିତ ହେଲା। 5ର ଘାତ -1 ଅର୍ଥ 1 ବିଭକ୍ତ 5। ସେହିପରି ଚରେ ପ୍ରଶ୍ନ ରହିଛି, 2ର ଘାତ 5 ଗୁଣନ 3ର ଘାତ 5। ଏଠାରେ ଆଧାର ଦ୍ୱୟ ଅସମାନ, ଘାତାଙ୍କ ଦ୍ୱୟ ସମାନ। ତେଣୁ ଏଠାରେ କ'ଣ କରିବା? ଆଧାର ଦ୍ୱୟକୁ ଗୁଣନ କରିବା। 2 ଗୁଣନ 3ର ଘାତ ହେଇଯିବ 5। ତେଣୁ 2ରେ 3 ଗୁଣିଲେ 6, 6ର ଘାତ ହେଲା 5। ସେହିପରି ଛରେ ପ୍ରଶ୍ନ ରହିଛି, ଏରେ ଘାତ 4 ଗୁଣନ ବିର ଘାତ 5। ତାହେଲେ ଏଠାରେ ଆଧାର ଦ୍ୱୟ ଅସମାନ, ଘାତାଙ୍କ ଦ୍ୱୟ ମଧ୍ୟ ଅସମାନ। ତେଣୁ ଏଠାରେ ଆମେ ସେହିପରି ରଖିବା, ଅର୍ଥାତ୍ ଏର ଘାତ 4 ଗୁଣନ ବିର ଘାତ 5 ରହିବ। ଏହିପରି ଭାବରେ ଆମେ ସପ୍ତମ ଶ୍ରେଣୀ ଗଣିତ ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ବିଦ୍ୟାର୍ଥୀମାନଙ୍କର ଅଭ୍ୟାସ କାର୍ଯ୍ୟ 4.2ର 1 ନମ୍ବର ପ୍ରଶ୍ନର ସମାଧାନ କରିପାରିବା। ସେହିପରି ଏଠାରେ 1 ନମ୍ବର ଜର ପ୍ରଶ୍ନ ରହିଛି, 3ର ଘାତ 4ର ପୁରା ଘାତ ରହୁଛି 3, ପୁଣି ଗୁଣନ 2ର ଘାତ 6ର ପୁରା ଘାତ ରହିଲା 2। ତାହେଲେ ଏଠାରେ ଆମେ କ'ଣ କରିବା? 3ର ଘାତ ହେବ 4 ଗୁଣନ 3 12, ଗୁଣନ 2ର ଘାତ ହେବ 6 ଗୁଣନ 2 12। ତାହେଲେ ଏଠାରେ ଆଧାର ଦ୍ୱୟ ଅସମାନ, ଘାତ ଦ୍ୱୟ ସମାନ। ତେଣୁ ଆଧାର ଦ୍ୱୟକୁ ଗୁଣନ କରିବା। 3 ଗୁଣନ 2ର ପୁରା ଘାତ ହେଇଗଲା 12, ଶେଷମାନ 6ର ଘାତ 12, ଏକ ଘାତ ରାଶିରେ ପ୍ରକାଶିତ ହେଲା। ସେହିପରି ଛରେ ପ୍ରଶ୍ନ ରହିଛି, 2ର ଘାତ 10 ହରଣ 2ର ଘାତ 8 ଗୁଣନ 2ର ଘାତ 3। ତାହେଲେ ପ୍ରଥମେ ଆମେ 2ର ଘାତ 10 ହରଣ 2ର ଘାତ 8କୁ ଲକ୍ଷ୍ୟ କରିବା। ଆଧାର ଦ୍ୱୟ ସମାନ, ଘାତାଙ୍କ ଦ୍ୱୟକୁ ବିୟୋଗ କରିବା। 2ର ଘାତ ହେବ 10 ଫେଡ଼ାଣ 8 ଗୁଣନ 2ର ଘାତ 3। ତାହେଲେ 2ର ଘାତ ହେଇଗଲା 10 ଫେଡ଼ାଣ 8 ଯେ 2 ଗୁଣନ 2ର ଘାତ 3। ତାହେଲେ ଏଠାରେ ଆଧାର ଦ୍ୱୟ ସମାନ, ଘାତାଙ୍କ ଦ୍ୱୟକୁ ଯୋଗ କରିବା। 2ର ଘାତ ହେବ 2 ମିଶାଣ 3, ଶେଷମାନ 2ର ଘାତ 5, ଏକ ଘାତ ରାଶିରେ ପ୍ରକାଶିତ ହେଲା। ଏହିପରି ଭାବରେ ଅଭ୍ୟାସ କାର୍ଯ୍ୟ 4.2ର 1 ନମ୍ବର ପ୍ରଶ୍ନର ଏକ ଘାତ ରାଶିରେ ପ୍ରକାଶିତ କରିପାରିବା। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା। ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ସପ୍ତମ ଶ୍ରେଣୀର ବିଦ୍ୟାର୍ଥୀଙ୍କ ନିକଟକୁ ଭିଡ଼ିଓଟି ସେୟାର କରିବା, କମେଣ୍ଟ ଦେବା। ଏହିପରି ନୂତନ ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା। ପ୍ରତିଦିନ ବିଡି ଟିଚିଂ ତରଫରୁ ଯାଉଥିବା ନୂତନ ନୂତନ ଶିକ୍ଷଣ ଭିଡ଼ିଓ ନୋଟିଫିକେସନ୍ ପାଇପାରିବା। ଧନ୍ୟବାଦ।